ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ପନିର ଫୁଲ ବିଷୟରେ ଡିସ୍କସ୍ କରିବି। ଏହାର ସାଂସ୍କ୍ରିଟ ନେମ୍ ଋଷଗନ୍ଧା ଏବଂ ସାଇଣ୍ଟିଫିକ୍ ନେମ୍ ୱେଦିନିଆ କୋଆଗୁଲେନ୍ସ। ଏହା ଏକ ଆଣ୍ଟି ଡାଇବେଟିକ୍ ଡ୍ରଗ୍ସ। ଏହା ସ୍ୱାଦ ପିତା। ଏହା ଆମ ପାନକ୍ରିୟସର ବିଟା ସେଲ୍ରେ ଥିବା ଆଇସଲେଟ୍ ଅଫ୍ ଲଙ୍ଗାରେନ୍ସକୁ ଷ୍ଟିମୁଲେଟ୍ କରେ ଏବଂ ଏଥିରୁ ଇନ୍ସୁଲିନ୍ ସିକ୍ରେସନ୍ କରାଏ। ତେଣୁ ଆମ ରକ୍ତ ଶର୍କରା ମାତ୍ରା କମାଏ। ଏହା ଏକ ଡାଇୟୁରେଟିକ୍, ତେଣୁ ଶରୀର ଏକ୍ସଟ୍ରା ପାଣିକୁ ସେ ବାହାର କରେ ଏବଂ କିଡ଼ନୀ, ପ୍ରୋଷ୍ଟେଟ୍କୁ ସୁସ୍ଥ ରଖେ। ଏହା ଆମ ମସ୍ତିଷ୍କର ନ୍ୟୁରନ୍କୁ ଆକ୍ଟିଭ୍ କରାଏ, ଯଦ୍ୱାରା କି ଆଲଜିମର, ନିଦ୍ରାହୀନତା ହେବାର ଦେଖାଯାଏ ନାହିଁ ଏବଂ ଷ୍ଟ୍ରେସ୍କୁ କମାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଏସବୁ ଗୁଣ ରହିଛି। ତେଣୁ ଶରୀରର ଏକ୍ସଟର୍ନାଲ, ଇଣ୍ଟରନାଲ ପାଇଁ ଏହାକୁ ବ୍ୟବହାର କରାଯାଏ। ଏଥିରେ ସେଲେନିୟମ ଏବଂ ଭିଟାମିନ୍ ଇ ତତ୍ତ୍ୱ ରହିଥିବାରୁ ଏହାର ପାଉଡ଼ର, ଅଶ୍ୱଗନ୍ଧା ପାଉଡ଼ର ମିଶାଇ ପାଣିରେ ଗୋଳି ମୁହଁରେ ଲଗାଇଲେ ଚର୍ମ କୁଞ୍ଚକିବା ଏବଂ ଦାଗ ରହେ ନାହିଁ। ଏହାକୁ ଘାରେ ଲେପ ଦେଲେ ଘା ଶୁଖିଯାଏ। ଏହା ରକ୍ତ ପରିଷ୍କାର କରେ, ତେଣୁ ଚର୍ମ ରୋଗ ମଧ୍ୟ ହୁଏ ନାହିଁ। ଏହା କୋଲେଷ୍ଟ୍ରଲକୁ କମାଏ ଏବଂ ଲିଭର ଫଙ୍କସନକୁ ବଢ଼ାଏ। ଏହା ରସ, ରକ୍ତ ଆଦି ଧାତୁକୁ ବଢ଼ାଉଥିବାରୁ ରସାୟନ ବୋଲି କୁହାଯାଏ। ଏହା ବେଶୀ ପରିମାଣରେ ଖାଇଲେ ବାନ୍ତି ହୁଏ ଏବଂ ପ୍ରେଗନେନ୍ସି ଷ୍ଟେଜ୍ ଏବଂ ଯେଉଁମାନଙ୍କର ରକ୍ତ ଶର୍କରା କମିଯାଇଥାଏ, ସେ ରୋଗୀକୁ ଦିଆଯାଏ ନାହିଁ। ଏହି ଫୁଲ ପାଞ୍ଚ ଛଅଟି ପାଣିରେ ବତୁରାଇବେ କିମ୍ବା ଏହାର ପାଉଡ଼ର ପାଣିରେ ବତୁରାଇ ରାତିରେ ରଖିଦେବେ ଏବଂ ସକାଳେ ଖାଲି ପେଟରେ ଏହାକୁ ଛାଣି ଖାଇଲେ ଏବଂ ଏହାକୁ ଖାଇବାର ଘଣ୍ଟେ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଖାଇବେ ନାହିଁ। ଏହାଦ୍ୱାରା ରକ୍ତ ଶର୍କରା କମାଏ ଏବଂ ଅନ୍ୟ ରୋଗକୁ ଭଲ କରିବା ପାଇଁ ସାହାଯ୍ୟ କରେ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ।